ଆସନ୍ତୁ ବୁଲି ଦେଖିବା ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ଏସ୍ବି ନିର୍ତାର ଓଲଟପୁର କଟକରେ ଥିବା ଧନ୍ଦାମୂଳକ ପ୍ରଶିକ୍ଷଣ କେନ୍ଦ୍ର ଓ ଏଠାରେ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ସମ୍ବନ୍ଧରେ ଜାଣିବା। ଆସନ୍ତୁ ବୁଲି ଦେଖିବା ଏଠାରେ ଥିବା ବିଭିନ୍ନ ଶ୍ରେଣୀ ଗୃହ ଓ ସେଠାରେ ଦିଆଯାଉଥିବା ପ୍ରଶିକ୍ଷଣ ପ୍ରଶିକ୍ଷାର୍ଥୀ ଓ ପ୍ରଶିକ୍ଷକଙ୍କ ସମ୍ବନ୍ଧରେ। ସିଟିଟିସି ଭୁବନେଶ୍ୱର ସହାୟତାରେ ଦିଆଯାଉଥିବା ପ୍ରଶିକ୍ଷଣ ଯଥା ଏଲ୍ଇଡି ରିପେୟାର, ମୋବାଇଲ ରିପେୟାର ଇତ୍ୟାଦି କାର୍ଯ୍ୟକ୍ରମ ଏବଂ ଏଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଉପକରଣ ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିବା। ପ୍ରଶିକ୍ଷାର୍ଥୀମାନଙ୍କର ସହାୟତା ନିମନ୍ତେ ଏଠାରେ ସ୍ମାର୍ଟ କ୍ଲାସ୍ର ବନ୍ଦୋବସ୍ତ କରାଯାଇଛି ଏବଂ ଏହି ସ୍ମାର୍ଟ କ୍ଲାସ୍ ସିଟିଟିସି ଦ୍ୱାରା ଦକ୍ଷ ପ୍ରଶିକ୍ଷକମାନେ ପ୍ରଶିକ୍ଷଣ ଦେଉଛନ୍ତି। ଆସନ୍ତୁ ଦେଖିବା କମ୍ପ୍ୟୁଟର ମରାମତି ପ୍ରଶିକ୍ଷଣ ସମ୍ବନ୍ଧରେ କିଭଳି ପ୍ରଶିକ୍ଷଣ ଦିଆଯାଉଛି। ଏହି କମ୍ପ୍ୟୁଟର ପ୍ରଶିକ୍ଷଣ ମାଧ୍ୟମରେ ପ୍ରଶିକ୍ଷାର୍ଥୀମାନେ ଆଗକୁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଏଠାରେ ଆହରଣ କରିଥିବା ଜ୍ଞାନ କୌଶଳ ବ୍ୟବହାର କରି ସେମାନେ ଭବିଷ୍ୟତରେ ଉପାର୍ଜନକ୍ଷମ ହୋଇପାରିବେ। ଦିବ୍ୟାଙ୍ଗ ପ୍ରଶିକ୍ଷାର୍ଥୀମାନଙ୍କର ସୁବିଧା ଓ ସହାୟତା ନିମନ୍ତେ ଏଠାରେ ପ୍ରତିବନ୍ଧକ ମୁକ୍ତ ଲିଫ୍ଟ ଓ ରାମ୍ପର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତୁ ପ୍ରଶିକ୍ଷାର୍ଥୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଭୋଜନ କକ୍ଷ ଏବଂ ଏଥିରେ ଥିବା ସୁବିଧା ବୁଲି ଦେଖିବା ଓ ଜାଣିବା। ବାଳକ ଓ ବାଳିକା ପ୍ରଶିକ୍ଷାର୍ଥୀମାନେ ରହିବା ପାଇଁ ହଷ୍ଟେଲ ବନ୍ଦୋବସ୍ତ କରାଯାଇଛି ଏବଂ ଏହି ହଷ୍ଟେଲରେ ସବୁ ପ୍ରକାର ସୁବିଧା ଉପଲବ୍ଧ ହୋଇଛି ଏବଂ ପ୍ରଶିକ୍ଷାର୍ଥୀମାନଙ୍କର ନିରାପତ୍ତାକୁ ଦୃଷ୍ଟିରେ ରଖି ସୁରକ୍ଷା କର୍ମୀ ନିଯୁକ୍ତ ହୋଇଛନ୍ତି। ଏଠାରେ ବିଭିନ୍ନ ସମୟରେ ଜ୍ଞାନବର୍ଦ୍ଧକ ଓ ଆଲୋଚନାମୂଳକ କାର୍ଯ୍ୟକ୍ରମ ହୋଇପାରିବା ନିମନ୍ତେ ଏକ ବହୁଉଦ୍ଦେଶୀୟ କକ୍ଷର ବ୍ୟବସ୍ଥା ହୋଇଛି ଏବଂ ଏତଦ୍ବ୍ୟତୀତ ଏଠାରେ ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରିବା ନିମନ୍ତେ ସିସିଟିଭି କ୍ୟାମେରା ଖଞ୍ଜା ଯାଇଛି। ଆସନ୍ତୁ ଆଗକୁ ଏହି ବହିମୁଖୀ ପ୍ରଶିକ୍ଷଣ କେନ୍ଦ୍ରର ସୁଯୋଗ ନିଅନ୍ତୁ ଏବଂ ଦୟାକରି ନିମ୍ନୋକ୍ତ ନମ୍ବରରେ
ଯୋଗାଯୋଗ କରନ୍ତୁ। ଧନ୍ୟବାଦ।